ମଦନପୁର ରାମପୁର ସାମ୍ବାଦିକ ସଂଘ ତରଫରୁ ଫଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରେ ଆଜି ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହସ୍ପିଟାଲଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ସାମ୍ବାଦିକ ସଂଘର କର୍ମକର୍ତ୍ତା ସହିତ ସ୍ଥାନୀୟ ସରପଞ୍ଚ ଓ ମେଡିକାଲ ଅଫିସର ସୁଧୀର ଦୀପ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।